ସହଜ ରୋଷେଇକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଦେଶୀ ଆଇଟମ୍ର ରେସିପି ନେଇକି ଆସିଛି, ପୋଇ କଖାରୁ ମଟର ସନ୍ତୁଳା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ବି ହେଲ୍ଦି ହେଇଥାଏ, କାରଣ ଆମେ ଏଥିରେ ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍ ସହିତ ଅଳ୍ପ ତେଲର ୟୁଜ୍ କରିଥାଏ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ତିଆରି କରିବା ପାଇଁ ସବୁଠାରୁ ପ୍ରଥମେ ମୁଁ କିଛି ମଟର ନେଇଥିଲି ଏବଂ ତାକୁ 3ରୁ 4 ଘଣ୍ଟା ବତୁରେଇ ଦେଇଥିଲି। ପ୍ରେସର କୁକର୍ ନେଇକି ଏଇ ମଟର ଗୁଡ଼ିକୁ ସେଥିରେ ନେଇଯିବା ଏବଂ ସେଥିରେ ଟିକେ ପାଣି ଦେଇଦେବା ଏବଂ ଲୁଣ ହଳଦୀ ଦେଇକି ତାକୁ ଟିକେ ସିଝେଇ ନେବା। ଆପଣଙ୍କ ପାଖରେ ଯଦି ଫ୍ରୋଜନ୍ ମଟର ଥିବ କିମ୍ବା ଫ୍ରେଶ୍ ମଟର ଥିବ, ଆପଣଙ୍କୁ ସିଝେଇବାକୁ ଦରକାର ପଡ଼ିବନି, ସେଇଟା ଆପଣ ଡାଇରେକ୍ଟ ୟୁଜ୍ କରିପାରିବେ। ରେସିପି ପାଇଁ ଦରକାର ହେଉଥିବା ମୁଁ କିଛି ପୋଇ, ଖଣ୍ଡେ କଖାରୁ ଆଉ 2ଟା ଆଳୁ ନେଇଛି। ଏଠି ପୋଇକୁ ମୁଁ ଭଲରେ ଧୋଇ ନେଇଛି। ଏଠି ମୁଁ ଦେଶୀ ପୋଇ ନେଇଛି, କାରଣ ଦେଶୀ ପୋଇରେ ଏଇ ରେସିପିଟି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଯଦି ଦେଶୀ ପୋଇ ନ ମିଳିବ, ତାପରେ ଏଇ ପୋଇ ୟୁଜ୍ କରିବେ ଯାହାର ପତ୍ର ଗୁଡ଼ାକ ଟିକେ ପତଳା ପତଳା ହେଇଥିବ, କାରଣ ସେ ଯେଉଁ ମୋଟା ମୋଟା ପତ୍ର ଗୁଡ଼ାକ ବେଶୀ ଲାଳୁଆ ଲାଗିଥାଏ, ତାର ଟେଷ୍ଟ ଏତେ ଭଲ ଲାଗିନଥାଏ। ତେଣୁ ଆପଣ ଚେଷ୍ଟା କରିବେ ସେ ପତଳା ପତ୍ର ବାଲା ପୋଇ କିମ୍ବା ଦେଶୀ ପୋଇ ନେବାକୁ। ତାପରେ ପୋଇର ପତ୍ର ଗୁଡ଼ାକୁ ମୁଁ ଅଲଗା କରିଦେବି ଏବଂ ଯେଉଁ ପୋଇର ଡାଙ୍ଗରେ ଯେଉଁ ତାର ଚୋପା ଗୁଡ଼ିକ ବାହାର କରିଦେବେ, ଯେମିତି ଆମେ ସଜନା ଛୁଇଁରୁ ବାହାର କରେ, ଏବଂ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବି। କଖାରୁ ବି ଛୋଟ ଛୋଟ ପିସ୍ କରିନେବି, ଆଳୁକୁ ବି ଛୋଟ ଛୋଟ ପିସ୍ କରିକି ସବୁକୁ କାଟି ନେବି। ମୁଁ ଗ୍ୟାସ୍କୁ ଅନ୍ କରି କଢ଼େଇକୁ ଟିକେ ଗରମ କରିଦେଇଛି। ତାପରେ ମୁଁ ଏଥିରେ ଟିକେ ସୋରିଷ ତେଲ ନେଇଯିବି। ଅଳ୍ପ ଟିକେ ସୋରିଷ ତେଲ ନେବେ। ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଏ ଦେଶୀ ଆଇଟମ୍ର ରେସିପିଟି ବହୁତ ଭଲ ଲାଗିଥାଏ। ତାପରେ ତେଲକୁ ଟିକେ ଗରମ କରିନେଲି। ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ିକୁ କାଟି ନେଇଛି। କଖାରୁ, ଆଳୁକୁ ଏମିତି ପିସ୍ ପିସ୍ କରିକି, ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ପୋଇ ଡଙ୍କ ଗୁଡ଼ିକରୁ ଚୋପା ବାହାର କରିକି ତାକୁ ବି ଛୋଟ ଛୋଟ କରିଦେଇଛି ଏବଂ ଶାଗକୁ ବି ଅଲଗା ଧୋଇକି ଛୋଟ ଛୋଟ କରିକି କାଟି ନେଇଛି। ଏବେ ଦେଖନ୍ତୁ, ଆମର କଢ଼େଇରେ ତେଲ ଗରମ ହେଇଗଲାଣି। ସେଥିରେ ଆମେ କଖାରୁ, ଆଳୁ ଆଉ ଯେଉଁ ପୋଇ ଡଙ୍କ ଗୁଡ଼ିକୁ ଟିକେ ତେଲରେ ଅଳ୍ପ ଟିକେ ଭାଜି ନେବା। ଆପଣ ଚାହିଁଲେ ଡାଇରେକ୍ଟ ୟୁଜ୍ କରିପାରିବେ, କିନ୍ତୁ ଅଳ୍ପ ଟିକେ ତେଲରେ ଭାଜିଦେଲେ ଆମର ସନ୍ତୁଳାର ଟେଷ୍ଟ ବହୁତ ଭଲ ହେଇଥାଏ ଆଉ ପୋଇ ଡଙ୍କରେ ଯେଉଁ ଲାଳୁଆ ଅଂଶ ଥାଏ, ସେଇଟା ମଧ୍ୟ କମି ଯାଇଥାଏ। ମୁଁ ଟିକେ ଭାଜି ନେଇଛି। ତାପରେ ସେଥିରେ ଅଳ୍ପ ଟିକେ ପାଣି ଆଉ ଲୁଣ ଆଉ ହଳଦୀ ଦେଇକି ତାକୁ ଟିକେ ସମୟ ସିଝେଇ ନେବି। ସିଝେଇଲା ପରେ ଦେଖିବେ ଯେମିତି ଆପଣଙ୍କର ପରିବାରେ ବିଲକୁଲ ବି ପାଣି ନଥିବ। ପରିବାରେ ପାଣି ପ୍ରାୟ ଶୁଖିଗଲାଣି ଏବଂ ପରିବା ବି ଟିକିଏ ସିଝିଗଲାଣି। ଏଇ ସମୟରେ ଆମେ କ'ଣ କରିବା? କଖାରୁ, ଆଳୁକୁ ଏମିତି ଟିକେ ଚାପି ଚାପି ଆମେ ଟିକେ ତାକୁ ସବୁ ପରିବାକୁ ଟିକେ ମିଶାଇ ନେବା, ଯେମିତି ପରିବାଟା ଆମର ଟିକେ ମେଞ୍ଚା ମେଞ୍ଚା ଟିକେ ହେଇଯିବ। ସେମ୍ କଢ଼େଇରୁ ମୁଁ ପରିବା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି ଏବଂ ଗ୍ୟାସ୍କୁ ଅନ୍ କରି ସେ କଢ଼େଇକୁ ଗରମ କରିନେଇଛି। ତାପରେ ସେଥିରେ ଅଳ୍ପ ଟିକେ ମୁଁ ତେଲ ନେଇଯାଉଛି। ଗରମ ହେଇଗଲାଣି। ସେଥିରେ ଆମେ ଟିକେ ଜିରା ଫୁଟେଇଦେବା ଏବଂ ତାକୁ ଭଲରେ ଫୁଟିବାକୁ ଛାଡ଼ିଦେବା। ଫୁଟି ଯାଇଛି। ଏବେ ସେଥିରେ ଆମେ ପିଆଜ ଆଉ ଟିକେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ସେଥିରେ ଆମେ ନେଇଯିବା ଏବଂ ପିଆଜ, କଞ୍ଚା ଲଙ୍କା ଏବଂ ରସୁଣକୁ ଭଲରେ ଆମେ ତେଲରେ ଭାଜି ନେବା। ଲଙ୍କା, ରସୁଣ, ପିଆଜ ଦେଖନ୍ତୁ, ଆମର ପୁରା ବ୍ରାଉନ୍ କଲର୍ ହେଇକି ପୁରା ଭଲରେ ଭାଜି ହେଇଯାଇଛି। ତାପରେ ଆମେ ଯେଉଁ ପୋଇ ଶାଗ ଛୋଟ ଛୋଟ କରି କାଟିକି ରଖିଥିଲେ, ତାକୁ ଆମେ ନେଇଯିବା ଏବଂ ତେଲରେ ଟିକେ ଅଳ୍ପ ଟିକେ ସିଝିଗଲା ଭଳିଆ ତାକୁ ଭାଜି ନେବା। ଏଠି ଗୋଟେ କଥା ପ୍ରତି ଧ୍ୟାନ ଦେବେ, ପୋଇ ଶାଗକୁ ବିଲକୁଲ ବି ଆପଣ ଘୋଡ଼େଇବେନି। ଘୋଡ଼େଇଲେ ପୋଇ ଶାଗର ଯେଉଁ ଗ୍ରୀନ୍ କଲର୍ଟା ନଷ୍ଟ ହେଇଯିବ। ତେଣୁ ନ ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଟିକେ ଭାଜି ନେବା, ଅଳ୍ପ ଟିକେ ସିଝିଲା ଭଳିଆ। ଏବେ ଦେଖନ୍ତୁ, ପୋଇ ଶାଗ ଟିକେ ଭାଜି ହେଇଯାଇଛି ଆଉ ପୋଇ ଶାଗ ଯେତେ ଅଧିକ ଥିଲା, ଦେଖନ୍ତୁ, କମିଯାଇଛି ଭାଜି ହେଲା ପରେ। ତାପରେ ଆମେ ଯେଉଁ ସିଝେଇକି ଯେଉଁ ପରିବା ଗୁଡ଼ାକ ରଖିଥିଲେ, ତାକୁ ଆମେ ଏଥିରେ ନେଇଯିବା। ଅଳ୍ପ କିଛି ଯେଉଁ ମଟର ଆମେ ସିଝେଇକି ରଖିଥିଲେ, ତାକୁ ନେଇଯିବା। ବେଶୀ ମଟର ଦେବେନି, ଗୋଟେ ମୁଠା କିମ୍ବା ଗୋଟେ ମୁଠାରୁ କମ୍ ମଟର ନେଇଯିବେ ଏବଂ ସବୁକୁ ଆମେ ଭଲରେ ମିଶାଇ ନେବା ଏବଂ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସବୁକୁ ଭାଜି ନେବା। ଦେଖନ୍ତୁ, ମୁଁ ଟିକେ ସମୟ ଭାଜି ନେଲା ପରେ ଏମିତି ଆମର ଦିଶୁଛି ସନ୍ତୁଳା। କେତେ ସୁନ୍ଦର ଦିଶୁଛି ନା? ପୁରା ୟାମି ଦିଶୁଛି ଆଉ ହେଲ୍ଦି ଦିଶୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି। ଏବେ ଆମେ ତାକୁ ଟିକେ ଜଷ୍ଟ ଲାଗି ଲାଗି ଗଲା ଭଳିଆ ଟିକେ ଭାଜି ନେବା। ଦେଖନ୍ତୁ, ଆମର କଖାରୁ, ପୋଇ ଶାଗ ଏବଂ ମଟର ସନ୍ତୁଳା ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା ଖାଇବା ପାଇଁ। ପୋଇ ଶାଗ ଆଉ ମଟରର ଏ ସନ୍ତୁଳା ଆପଣଙ୍କର ଘରେ ବନାନ୍ତୁ। କିପରି ବନିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଦେଶୀ ଆଇଟମର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।